ଆଜି ଲୋହିଆ ଏକାଡେମୀ ଠାରେ ଭାରତୀୟ ବିକାଶ ପରିଷଦ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଆୟୋଜନ କରିଥିଲେ। ସେ ଏହି ସମ୍ମିଳନୀରେ ଦୁଇଟି ଦାବି ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲେ କି ମଧ୍ୟାହ୍ନ ଭୋଜନ ପରିବର୍ତ୍ତେ DDP ଜରିଆରେ ଯୁଗ୍ମ ବ୍ୟାଙ୍କ ଖାତାରେ ଟଙ୍କା ଜମା ରଖି ମାଆ ଏବଂ ଶିକ୍ଷାର୍ଥୀମାନଙ୍କୁ ଟଙ୍କା ଦିଆଯାଉ। ନିମ୍ନମାନର ଖାଦ୍ୟ ଖାଇ ପିଲା ଏବଂ ମାଆମାନେ ଅସୁସ୍ଥ ହେଉଛନ୍ତି। ଖାଦ୍ୟ କମିଶନ ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଖୋର୍ଦ୍ଧା, ଯାଜପୁର ଏବଂ ବଲାଙ୍ଗୀର ଆଦି ସ୍ଥାନରେ ଖାଦ୍ୟ ଯାଞ୍ଚ କରି ଦର୍ଶାଇଥିଲେ ଯେ MDM ଓ SNP ଖାଦ୍ୟ ନିମ୍ନମାନର। ଅନ୍ୟ ଅଭିଯୋଗଟି ହେଉଛି ଭାରତୀୟ ସମ୍ବିଧାନ ଧାରା 15, 16 ଏବଂ 17 ସଂଶୋଧନ ଓ ଜାତିଭିତ୍ତିକ ସଂରକ୍ଷଣ ପରିବର୍ତ୍ତେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପ୍ରଦାୟ ଇତ୍ୟାଦି ନିର୍ବିଶେଷରେ ଆର୍ଥିକ ଅନଗ୍ରସର ପରିବାରକୁ ସଂରକ୍ଷଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସହିତ ଶ୍ରୀ ଜ୍ୟୋତିରଞ୍ଜନ ଦାସ, ସୂର୍ଯ୍ୟନାରାୟଣ ବେହେରା, ପ୍ରଦୀପ କୁମାର କର, କାଳିଦାସ ଏବଂ ଅନ୍ୟାନ୍ୟ ସମାଜସେବୀ ଉପସ୍ଥିତ ଥିଲେ। କ୍ୟାମେରା ପିଅନ ଦେବେନ୍ଦ୍ରଙ୍କ ସହ ଶୁଭସ୍ମିତା, JHP TV ବ୍ୟୁରୋ। ମୁଁ ସୁରେନ୍ଦ୍ର ପାଣିଗ୍ରାହୀ, ଷ୍ଟେଟ୍ ପ୍ରେସିଡେଣ୍ଟ ଭାରତୀୟ ବିକାଶ ପରିଷଦ। ଆମର ଆଜି ଭୁବନେଶ୍ୱର ଲୟା ଏକାଡେମୀରେ ଏକ ରାଜ୍ୟସ୍ତରୀୟ ପ୍ରେସ୍ କନଫରେନ୍ସ ଅନୁଷ୍ଠିତ ହୋଇଛି। ଭାରତର ସମ୍ବିଧାନ ଧାରା 15, 16, 17 ପ୍ରକାର ଜାତିଭିତ୍ତିକ ରିଜର୍ଭେସନ୍ ହୋଇଛି, ଯଦ୍ୱାରା ଆମର ଇନଫିଲିଙ୍ଗସ୍ ଆଣ୍ଡ ଅଣ୍ଟଚେବିଲିଟି ଦୂର କରିବା ପରିବର୍ତ୍ତେ ସେମାନଙ୍କୁ କ୍ରିଏଟ୍ ହେଉଛି, ଏବଂ ବିଭିନ୍ନ ଜାତି ଯେହେତୁ ଇନକ୍ଲୁଜନ୍ ହେବା ପାଇଁ ଦଙ୍ଗା ସୃଷ୍ଟି କରିକି ଧନ ଜୀବନ ଭାରତ ନଷ୍ଟ କରୁଛନ୍ତି, ଏବଂ ଜାତିଭିତ୍ତିକ ହେବା ଦ୍ୱାରା ଯେଉଁମାନେ ଆକ୍ଚୁଆଲି ଷ୍ଟାଟସ୍ ଲେଭେଲ୍ରେ ପହଞ୍ଚି ଯାଉଛନ୍ତି ଇକୋନୋମିକାଲି ଆଣ୍ଡ ସୋସିଆଲି ଏଜୁକେସନ, ତାଙ୍କୁ ଡିଲିଟ୍ କରିବାର ସମ୍ବିଧାନରେ କୌଣସି ପ୍ରୋଭିଜନ୍ ନାହିଁ। ତେଣୁ ଆମର ଏ ଇନ୍ ଡିସ୍କ୍ରିପ୍ସନ୍ ଅଫ୍ କେଷ୍ଟ, କ୍ରିଡ୍, ରିଲିଜନ୍, ସେକ୍ସ, ଏଭ୍ରିଥିଙ୍ଗ, ଆଉ ଯେଉଁମାନେ ଆକ୍ଚୁଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ ତାଙ୍କୁ ସଂରକ୍ଷଣ ବ୍ୟବସ୍ଥା କରାଯାଉ, ଯଦ୍ୱାରା ଏହି ଉପରେ ମଧ୍ୟ 1963 ମସିହା ଏ ବାଲାଜୀ ଭର୍ସେସ୍ ମହୀଶୂର ଷ୍ଟେଟ୍ ଉପରେ ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟ ଦେଇଛନ୍ତି। ମଣ୍ଡଳ କମିଶନ ମଧ୍ୟ 1979 କହିଛନ୍ତି ଚିହ୍ନଟ କର, ଯଦ୍ୱାରା ଆକ୍ଚୁଆଲି ବ୍ୟାକୱାର୍ଡ଼ ଇନ୍ ଏଜୁକେସନାଲ୍ ଆଣ୍ଡ ଇକୋନୋମିକାଲ, ନଟ୍ ବାଇ ଦ କ୍ୟାଷ୍ଟ, କ୍ଲାସ୍କୁ ତୁମେ ଚିହ୍ନଟ କରନ୍ତୁ ପରିବାରକୁ, ତାହା ମଧ୍ୟ ଅପବ୍ୟବହାର କରି ବର୍ତ୍ତମାନ ଦୀର୍ଘ 70 ବର୍ଷ ହେଲା ଯେଉଁ ରାଜନୈତିକ ଦଳମାନେ ଭାରତକୁ ରାଜନୀତି କରିଯାଉଛନ୍ତି, 130 କୋଟି ଲୋକଙ୍କୁ ମୂର୍ଖ ବନେଇକି ତାଙ୍କର ଭୋଟ ବ୍ୟାଙ୍କ ପ୍ରତିଷ୍ଠା କରିବା ପାଇଁ କେବଳ ଜାତି ଜାତି ଭାଇ ଭାଇ ଭିତରେ ଦଙ୍ଗା ସୃଷ୍ଟି କରିକି ତାଙ୍କର ଫାଇଦା ନେଉଛନ୍ତି। ତେଣୁ ଏ ବିଚ୍ଛେଦ କରାଯାଉ, ଏବଂ ବର୍ତ୍ତମାନ ଭାରତର ସମ୍ବିଧାନ ସଂଶୋଧନ କରେ ଅପରିହାର୍ଯ୍ୟ ଅଟେ। ଏହା ହେଉଛି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଠାରେ ଆମର ଭାରତୀୟ ବିକାଶ ତରଫରୁ ଦାବି ହେଇଛି। ଦ୍ୱିତୀୟ ହେଉଛି ଆମର ବର୍ତ୍ତମାନ ଫୁଡ଼ କମିଶନ ଅଫ୍ ଓଡ଼ିଶା 12 December ରାଜ୍ୟ ସରକାରଙ୍କୁ ଲେଖିଛନ୍ତି, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଯାଜପୁର, ଅନ୍ୟାନ୍ୟ ଜିଲ୍ଲାରେ ଯେଉଁ ଖାଦ୍ୟ ଦିଆହେଇଛି ନମୁନା ଯାଞ୍ଚ ପରେ ଲେଖିଛନ୍ତି ଅନ୍ସେଟ୍, ତା ତ ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ ଓ ଅସ୍ୱାସ୍ଥ୍ୟକର। ତେଣୁ ସେ ଖାଦ୍ୟ ଉଚ୍ଛେଦ କରି ତାଙ୍କର ମା ଓ ସନ୍ତାନଙ୍କ ଜଏଣ୍ଟ ଆକାଉଣ୍ଟ ଓପନ୍ କରି ତାଙ୍କୁ ଡାଇରେକ୍ଟ DBT ସିଷ୍ଟମ ଜରିଆରେ ତାଙ୍କୁ ଟଙ୍କା ଦିଆଯାଉ, ଯଦ୍ୱାରା ସ୍କୁଲରେ ଯେଉଁ ଖାଦ୍ୟ ବଣ୍ଟନ ପାଇଁ ଛାତ୍ର ଏବଂ ଶିକ୍ଷକ ନିଯୁକ୍ତି ହେଉଛନ୍ତି ସମୟ ନଷ୍ଟ ହେଉଛି, ତାହାର ବଞ୍ଚିବେ ଏବଂ ଅଧିକ ଉପସ୍ଥାନ ପଡ଼ିବେ। ଗ୍ରାମାଞ୍ଚଳର ଲୋକମାନେ ଖାଦ୍ୟ ଅପେକ୍ଷା ଯଦି ପଇସା ଲୋଭରେ ସେମାନେ ସନ୍ତାନମାନଙ୍କୁ ଅଧିକ ପ୍ରଭାବିତ କରିବେ ସ୍କୁଲକୁ ଉପସ୍ଥିତ ହେବା ପାଇଁ, ତେଣୁ ତାହା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ବିକାଶ ପରିଷଦ ଦାବିପତ୍ର ଦିଆଯାଇଛି।